ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ତ ଗୋଟେ କଥା ଥିଲା ମୋ ମନରେ, ତ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ କଥାଟା ଥିଲା ଏଇଆ କି ଏବେ ରିସେଣ୍ଟଲି ଶ୍ରେୟା ଘୋଷାଲ ଆସିଥିଲେ, ଯେଉଁ ଗୀତ ଗାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ସେ ଗୀତଟା ଥିଲା କାହାର ନା ଭଜନ ସମ୍ରାଟ ଭିକାରୀ ବଳଙ୍କର, ଯିଏ ଯାହାର ଯାହା ବିଷୟରେ କହିବାକୁ ବି ମୋତେ ଆବଶ୍ୟକ ନାହିଁ। ତ କଥାଟା ହେଲା ଏଇଆ କି ଆମେ ଜଗନ୍ନାଥଙ୍କୁ ଓଡ଼ିଶାବାସୀ ବହୁତ ଭଲ ପାଉ। ତ ଶ୍ରେୟା ଘୋଷାଲ ସେ ଗୀତ ବୋଲିବା ପରେ ଗୀତଟା କାହାର ଭାଇରାଲ ହେଲା? ଗୋଟେ କଥା କୁହନ୍ତୁ, ଗୀତ ଭାଇରାଲ ହେଲା ଭଜନ ସମ୍ରାଟଙ୍କର। ସେ ଗୀତ ଆମେ ସମସ୍ତେ ଜାଣିଛେ। ଓଡ଼ିଶାବାସୀ ଏମିତି କେହି ନାହାନ୍ତି ଯିଏ ସେ ଗୀତ ଜାଣିନାହାନ୍ତି। ଗୀତ ଆମେ ସମସ୍ତେ ଶୁଣୁ, କିନ୍ତୁ ବୋଲିଲା ପରେ ଶ୍ରେୟା ଘୋଷାଲଙ୍କର ଭାଇରାଲ ହେବା ବଦଳରେ ଭାଇରାଲ ହେଲା କାହାର? ଭଜନ ସମ୍ରାଟଙ୍କର, ମାନେ ତାଙ୍କ କଣ୍ଠରୁ ଯେଉଁଟା ଗୀତ ବୋଲା ହେଇଥିଲା। ତ ମୋ କଥା ହେଲା, ଜଗନ୍ନାଥଙ୍କୁ ଆମେ ସମସ୍ତେ ଭଲ ପାଉ। ଦୁନିଆରେ ବି ସବୁ ଲୋକ ଭଲ ପାଆନ୍ତି, ସେଠି ଯିଏ ବି ଜାଣିଛନ୍ତି ଜଗନ୍ନାଥ। ତ କିନ୍ତୁ ଆମ ଭଲ ପାଇବାଟା ହେଉଛି ଅଲଗା ଓଡ଼ିଶାବାସୀଙ୍କର। କହିବାର ଅର୍ଥ ଏଇଆ କି ଯଦି କିଏ ମାନେ ଟିକେ ବି ତାଙ୍କ ଆଡ଼କୁ, ତାଙ୍କ ନାଁରେ ଭଜନ ବି ହେଉ, ଯାହା ବି ସେମାନେ ଗାଆନ୍ତୁ, ଆମ ଓଡ଼ିଶାବାସୀଙ୍କୁ ଲାଗେ ଯେମିତିକି ସେ ଆମଠାରୁ ଛଡ଼େଇ ନେଉଛନ୍ତି ଜଗନ୍ନାଥଙ୍କୁ। ମାନେ କେଉଁଠି ତାଙ୍କ ଭଲ ପାଇବା ଅଧିକ ହେଇଯାଉନି ତ? ତ ଆମେ ସବୁବେଳେ ଚାହୁଁ ଜଗନ୍ନାଥ ଆମ ଓଡ଼ିଶାର ସମସ୍ତେ ଭଲ ପାଆନ୍ତୁ, କିନ୍ତୁ ଆମ ମଉଡ଼ମଣି ସିଏ। ତ କେଉଁଠି ନା କେଉଁଠି ଗୋଟେ ଜେଲସି ରହୁଛି, ଯେଉଁଟା ଜଗନ୍ନାଥଙ୍କୁ ନେଇକି ଆମ ଓଡ଼ିଶାବାସୀଙ୍କର, କି ସେ ଆମର। ତ ଇଏ ଥିଲା ଗୋଟେ ଛୋଟ କଥା ମୋ ମନରେ ବହୁତ ଦିନରୁ, ମାନେ ସେ ଗୀତ ଭାଇରାଲ ହେବା ପରଠାରୁ ମୋ ମନରେ ଚାଲି ଆସିଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣଙ୍କ ମତାମତ ନିଶ୍ଚୟ ଦେବେ, କାହିଁକିନା ଆମର ଲକ୍ଷ ଲକ୍ଷଙ୍କର, କୋଟି କୋଟିଙ୍କର ସିଏ ହେଉଛନ୍ତି ଜଗା। ଆଉ ସମସ୍ତେ ଭଲ ପାଆନ୍ତି, ହେଲେ ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ ସ୍ନେହ ପ୍ରେମ ଜଗନ୍ନାଥଙ୍କୁ ନେଇକି ସମ୍ପୂର୍ଣ୍ଣ ଅଲଗା। ସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ପ୍ରେମ, ସବୁ କିଛି ଅଲଗା। ସେ କେଉଁଠି ଉଣା ଅଧିକ ଯାହା ବି ହଉ, ଯେମିତି ଆମଠାରୁ କେହି ଆମ ଜଗାକୁ ଅଲଗା କେହି ଯେମିତି ନ କରିଦିଅନ୍ତୁ, ତ ସେଭଳି ଲାଗେ। ଗୀତ ବି ହେଲେ ଆମର, ମାନେ ଶ୍ରେୟା ଘୋଷାଲ ବୋଲିଲେ ବି କିନ୍ତୁ ଆମ ଗୀତ ସବୁବେଳେ ଶ୍ରେଷ୍ଠ ଯେମିତି ସେଇଟା ଆମକୁ ଲାଗେ। ମୁଁ କହୁନି କିଛି ମାନେ ଖରାପ ଅର୍ଥରେ ନିଅନ୍ତୁନି, କିନ୍ତୁ ସେ ଯେଉଁ ଜେଲସି, ସେ ଯେଉଁ ଈର୍ଷା, ସବୁବେଳେ ମାନେ ଭଲ ଅର୍ଥରେ ନିଅନ୍ତୁ। ସେଇଟା ଆମ ପାଇଁ, ମାନେ ଜଗନ୍ନାଥଙ୍କୁ ଆମେ କେତେ ଭଲ ପାଉ, ସେଇଟାକୁ ଦର୍ଶାଉଛି। ତ ଇଏ ଥିଲା ଗୋଟେ ଛୋଟ କଥା। ଆପଣଙ୍କ ମତାମତ ନିଶ୍ଚୟ ଦେବେ। ତ ରହିଲି, ଜୟ ଜଗନ୍ନାଥ।